ସମସ୍ୟାର ସମାଧାନ ପାଇଁ ଗୋଟେ ଛୋଟ ଗପ କହୁଛି ଶୁଣନ୍ତୁ। ଜଣେ ଜ୍ଞାନୀ ବ୍ୟକ୍ତି ଥିଲେ। ସେ ଜ୍ଞାନୀ ବ୍ୟକ୍ତିଙ୍କ ପାଖକୁ ଆସି ପ୍ରତ୍ୟେକ ଲୋକମାନେ ବିଭିନ୍ନ ପ୍ରକାରର ସମସ୍ୟା ବିଷୟରେ ଅଭିଯୋଗ କରୁଥିଲେ, ମନ ଦୁଃଖ କରୁଥିଲେ। ଗୋଟିଏ ଦିନ ସେମାନଙ୍କୁ ଗୋଟେ ସୁନ୍ଦର ଜୋକ୍ ସେ ଜ୍ଞାନୀ ବ୍ୟକ୍ତି ଶୁଣାଇଲେ। ସମସ୍ତେ ଜୋରରେ ହସି ଉଠିଲେ। କିଛି ସମୟ ପରେ ସେ ସମାନ ଜୋକ୍ ସେ ଆଉ ଥରେ ଶୁଣାଇଲେ। ସେଥିମଧ୍ୟରୁ କିଛି ଜଣ ହସିଲେ। ଯେତେବେଳେ ସେ ତୃତୀୟ ଥର ସେ ସମାନ ଜୋକ୍ କହିଲେ, ଆଉ କେହି ହସିଲେ ନାହିଁ। ଜ୍ଞାନୀ ବ୍ୟକ୍ତି ହସି କହିଲେ, ତମେ ଗୋଟିଏ ସମାନ ଜୋକ୍ ଉପରେ ବାରମ୍ବାର ହସି ପାରୁନାହଁ, ତେବେ ତୁମ ସବୁବେଳେ ସେ ସମାନ ସମସ୍ୟା ପାଇଁ କାହିଁକି ବାରମ୍ବାର ମନ ଦୁଃଖ କରୁଛ? ଏ ଗପରୁ ଆମେ କ'ଣ ଶିଖିବାକୁ ପାଇଲେ? ଚିନ୍ତା କରିବା ଦ୍ୱାରା ସମସ୍ୟାର ସମାଧାନ କରିପାରିବା ନାହିଁ। କେବଳ ଆମର ସମସ୍ୟା, ସମୟ ଏବଂ ଶକ୍ତି ନଷ୍ଟ ହେବ। ତେଣୁକରି ଚିନ୍ତା ନ କରି ସମସ୍ୟାର ସମାଧାନ କିପରି ହେବ ସେଥିପ୍ରତି ଧ୍ୟାନ ଦେବା ଉଚିତ।